ତାକୁ ଲୋନ୍ ଅନେଇଛି ମୁଁ ବିଚରା। ହ୍ୟାଲୋ ହାय ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ସମସ୍ତଙ୍କୁ ହାପି ରଜ କହିବେ ଦିଦି। ଭାଇ ହାପି ରଜ। ମୋ ଦିଦି ମାନେ ସଜବାଜ ହଉଛନ୍ତି ଯେମିତି ପୁରା ସୁନ୍ଦର ଦେଖାଉଛନ୍ତି। ଆଉ ଏଇଟା ତ ଝିଅ ମାନଙ୍କ ସ୍ପେଶାଲ ନା ସେଇ କଥା କିଛି ନାହିଁ, କିନ୍ତୁ ଝିଅ ମାନଙ୍କର ପର୍ବ ଯେହେତୁ ଝିଅ ମାନେ ହିଁ ସୁନ୍ଦର ଦେଖାଯାଆନ୍ତି। ଝିଅମାନେ ସଜ ହେଇ ସାରିଲେଣି, ମୋ ଦିଦି ଆଉ ମୋ ମାମୁଁ ଝିଅ ଆମେ ସଜେଇ ସାରିଲେଣି। ତ ଯିବୁ ଆମେ ତାଙ୍କୁ ଦିଦିଙ୍କୁ ନେଇକି, ମୋର ରେସ୍ପନ୍ସିବିଲିଟି ହେଲା ଭଉଣୀ ମାନଙ୍କୁ ନେଇକି ଯିବି, ଦୋଳି ଖେଳେଇବି, ସେଠୁ ଭିଡ଼ିଓ କରେ। ଭାଇ ମାନଙ୍କର ଆଉ କଣ ଆଉ କିଛି କାମ ନାହିଁ, ତ ସେମାନେ ଯିବେ କି ହସ ବୋଉ ଟିକେ ଅନେଇ ଦିଅ ତୋ ବୋଉ ହାପି ରଜ। ଠିକ ଅଛି, ସମସ୍ତଙ୍କୁ ଆଶୀର୍ବାଦ ଦେଇଦିଅ। ମାନେ ସଜ ହଉଛନ୍ତି କଥାରେ କହୁଛି କାମରେ ନୁହଁ, ନମାଜ ସେଟାକୁ କହୁଛି ଭିଡ଼ିଓ କରୁଛି। ତା ସହିତ ଏ କଥାଟା ଯାହା କହିବ କାମଟା ଏମିତି ଯାଇକି ସେ କୁଆଡ଼େ ଯାଇ ବୁଲିବ କେବଳ ଶୁଣ ମୁଁ ଟିକେ ଦେଖିବି ଏଇ ଭିତରେ ସେଟା ଆଡ୍ କରିବ ଭଉଣୀ ଦୋଳିରେ ଝୁଲଉଛନ୍ତି ଭିଡ଼ିଓଟା ଆଡ୍ ମୁଁ ଜାଣିନି କଣ ହଉଛି ଏଠି, ଝଗଡା ଲାଗିଲେଣି ଭାଇ ଆଉ ଦିଦି। ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି ଆକ୍ଚୁଆଲି ମୁଁ କଣ, ଭାଇ ମତେ ଏଇଥିପାଇଁ କହୁଛନ୍ତି ମୁଁ ତାଙ୍କୁ ଝୁଲେଇବି, ତାଙ୍କୁ ମାନେ ମୋ ଦିଦିକୁ ଝୁଲେଇବି ବୋଲିକି, କୁଆଡେ ନ ଯାଇବି ବୋଲି। ଆଜି ମୁଁ ଇନଫ୍ଲୁଏନ୍ସର କଣ୍ଟେଣ୍ଟ କ୍ରିଏଟର, ତ ମୁଁ ମୋ ମୁଣ୍ଡ ଟିକେ ଏପଟ ସେପଟ ହୁଏ, ମାନେ କଣ ଭାବେ ଥିଙ୍ଗ ଗୁଡା ଭାବେ କୋଉ ଟାଇପରେ କଣ କରିବି। ମୁଭି ବି ସୁଟିଂ କରିବାର ଅଛି, ସର୍ଟ ଫିଲ୍ମ ତ ଏଡିଟିଂ ଫେଡିଟିଂ ଟିକେ ଅଛି, ଦୁନିଆ ଟେନସନ, ସେଥିପାଇଁ ଟିକେ
কোনটা ଓହୋ ସେଇଟା ବି ଟ୍ରେଣ୍ଡିଂରେ ଯାହା ଚାଲିଛି ଆଉ ନା ସେଇଠି ଛକଟି ଯାଇକି ବସି ପଡ଼ ପୋଷ୍ଟର ଲଗେଇକି ମସ୍ତ ଲାଗିବ ଘଣ୍ଟାଏ ଖଣ୍ଡେ ବହୁତ ସେଲ୍ ହବ ଆଜି ଆଜି ପୁଣି ଲାଷ୍ଟ ନା ନାଇଁ ହଁ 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 ରେଡି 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 କେମିତି ଲାଗିଲା ଜଳିଛି ବାଟି ଆଉ ରେ ଏକ୍ସପିରିଏନ୍ସ କୁହ କେମିତି ଏକ୍ସପିରିଏନ୍ସ ଥିଲା ଆଗ ଖାଇସାର କେମିତି ଲାଗିଲା ପାନ ସେ ଫାୟାର ପାନ ସ୍ପେଶାଲ ଅଛି ଦୋକାନ ଅଛି ଚକଲେଟ୍ ପାନ ଫାୟାର ପାନ ଆଉ ରଜ ପାନ 3 ପ୍ରକାର ପାନ ଦୋକାନ ତମର ଆଡଭର୍ଟାଇଜ ସେ କରିଦେଲେ ୟୁଟ୍ୟୁବ ଥ୍ରୋରେ ସମସ୍ତେ ଦେଖିବେ ଭଲ ଲାଗିଲା ତ ମୋ ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଚାଲ ଖାଇବା ଦେଖିକି ଡର ଲାଗୁଛି ସଜ ହେଇନି ଦୋଳି ଲାଗୁଛୁ ମୋ ଦିଦି ମାନେ ରାଗିକି ପଳଉଥିଲେ ପାଣି ଆଣିବାକୁ ଯାଇଥିଲି ରାଗିକି ପଳେଇଛନ୍ତି ହଁ ସରି ବାହାଟ ଯାଅ ତାକୁ ଅନେଇଛି ବିଚରା ମୁଣ୍ଡ ଯିବୁ ଏବେ ওইটা পরে চলো খেলিয়া ରୁହ ଟିକେ ମାମା ଖେଳନ୍ତୁ ଫଟୋ ଉଠା ବର୍ତ୍ତମାନ ଆମ ଝୁଅ ଖେଳିବେ ପୁରା ମ୍ୟାଚିଂ ଭାଇ ଭଉଣୀ ପୁରା ମ୍ୟାଚିଂ ଅଛି ଆରେ ଆମେ ରିଲ୍ସ କରିବା ବର୍ତ୍ତମାନ ଦେଖିପାରେ ତ ଇଏ ମୋ ଭଉଣୀ ରିଲ୍ସ କରୁଥିଲେ ଇଏ ହେଲେ ସେଇ ହିରୋଇନ बाय बाय टाटा गुड बाय गया देखा आपने लापरवाही का नतीजा है वन टू थ्री स्टार्ट